ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇବ୍ସ ଏମ୍ ଥ୍ରିପ୍ସ ଏମ୍ ଟୁ ସିକୁ। ଆଜି ସକାଳ ଆରମ୍ଭ ହେଲା ଏଇ ଘର ପୋଛାର। ଆର ଦିନ ରାତିରେ କି କଟିଆ ଛୁଆ ଯେ ଅଟା ଫଟା ପକେଇ କୁଟା ଏକାକାର କରିଥିଲା, ତାକୁ ସଫା କରି, ବେଡ଼ସିଟ୍ ସଫା କରି, ଚାରିଆଡ଼ ସଫା କରିକି କରିଦେଇଛି ନା, କିଛି କ୍ଷଣ ପରେ ଦେଖିବେ ପୁରା ଗେନ୍ସା କରି ଏକାକାର କରିଦେଇଥିବ ସେ ଛୁଆ। ଯେତେ ସଫା କର, ଯାହା କର, ଛୋଟିଆ ଛୁଆକୁ ନେଇକି ରହିନେ ଯେ ଅବସ୍ଥା ହୁଏ। ଆଉ ଯେ ସକାଳ ଯେ ଲୁଗା ସଫା କରିଥିନି, ଆଜି ଚାଲ ଦେଖେଇମି ଏଠିକା ଛାତ ଆଉ ପରିବେଶଟା, ଦେଖିବ କେତେ ସୁନ୍ଦର ଲାଗେ। ଏଇ ଯେ ହେଉଛି ସେଇ ଯେ ହସ୍ପିଟାଲରେ କି ପାର୍କିଂ, ସିଏମ୍ସିର କି ପାର୍କିଂଟା ଏବଂ ଦୁଇ ଚାରିଟା ଅଛି, ତା ଭିତରୁ ଏଇଟା ବି ଗୋଟେ ରକମ ପାର୍କିଂ। ତାଙ୍କର ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି ନା ଅଧା କାମ ହେଉଛି। ଆମର ଅଛେ 4 ନମ୍ବର ଫ୍ଲୋର୍ର, ଏଇଟା 5 ନମ୍ବର ଫ୍ଲୋର୍, ଆଉ ତାପରେ 6 ନମ୍ବର ଫ୍ଲୋର୍ଟାରେ କି ଛାତରେ କି ଲୁଗା ଶୁଖାଯାଏ। ଏଠି ଲୁଗାଟା ଶୁଖେଇତେ ହୁଏ, ଖରାଟା ଶୀଘ୍ର ହୁଏ। ଲୁଗା ଯେତେ ମୋଟା ଲୁଗା ଆଉ ଶୁଖିଯିବ, କିଛି ଅସୁବିଧା ରହିବନି। ଏସବୁ ଲୁଗା ଗୋଟେ ଭଲ ଜିନିଷ ଦେଖିନି, ଏଠି ଠାକୁର ଅଛନ୍ ମହାଦେବଙ୍କର। ଏଠି ସେଇ ଉପରେ କି ଛାତ ଉପରେ କି ମହାଦେବଙ୍କର ଏଠି ପୂଜା କରନ୍ତି। କିଏ ପୂଜା କରେ ମୁଁ ବାକି ମୁଁ ଜାଣିନି। ଏଇଟା ଦେଖ ସେ ଲଜ୍ଟା, ଏତେ ବଡ଼ ଗୋଟେ ଲଜ୍। ମୁଁ ଲୁଗା ଉଠେଇତେ ଯାଇଥିନି, ଏ ରାସ୍ତା ମୁଁ ଗୁଳମାଳ ହେଇଗଲି, ମୁଁ ଜାଣିପାରିଲିନି। ତାଙ୍କର ଏଠି ମେସିନ୍ ଫେସିନ୍ ତାର ବହୁତ ଲୋକ ବହୁତ ଲୁଗା ଶୁଖାଏ। ମୋ କାଲି କିସ ହେଲା ନା, ମୋ ଛୁଆ ଲୁଗାକୁ କ୍ଲିପ୍ ଖସେଇ ନେଇକି ତାଙ୍କ କିଏ କିଏ ଲୁଗା ଶୁଖେଇ ଦେଇଛି। ଏ ଦେଖ, ପୁରା ପାହାଡ଼, ପୁରା କ୍ୟାମେରାରେ ସେତେ ଭଲ ଆସୁନି, ଯେତେବେଳେ ନିଜ ଆଖିରେ କି ଦେଖିବ ନା, ବହୁତ ଖୁସି ଲାଗିବ। ସକାଳଟା, ସକାଳ ପାଖାପାଖି 7ଟା କି 7:30 ପାଖାପାଖି ଦୃଶ୍ୟ ବହୁତ ସୁନ୍ଦର। ଆଉ ଏଠି ଏ ଚେନ୍ନାଇରେ କି ସକାଳେ ଗରମ, ରାତିଟା ଥଣ୍ଡା, ଭଲ ଥଣ୍ଡା ହୁଏ। ସେଠୁ ଆସି ବଡ଼ ପୁଅ ପାଇଁକି ଭଜା ରୁଟି କନି, ସେ ଭଜା ରୁଟି ଖାଇଲା। ତାପରେ ଆମ ସମସ୍ତଙ୍କ ପାଇଁକି ଯେ କାନୁ ଭାଇ, ତାଙ୍କ ସାନ ଭାଇ, ତାଙ୍କ ସଡ଼ୁ ଏମାନେ ଆଉ ଆମେ ତିନି ଜଣ ଚାରି ଜଣଙ୍କ ପାଇଁ ଏକାବେଳେ ମୁଁ ରୋଷେଇ ବସେଇ ଦେଇଥିନି। ଗୋଟେ ଡାଲମା ହେବ, ଲାଉ ମଟରସୁଠି ଗୋଟେ ଡାଲମା। ଆଉ ଛୋଟ ଛୁଆଟା ଅଛି, ତା ପାଇଁକି ତ ସିଝା ତ କମ୍ପଲସରି ହେଇତେ ପଡ଼ିବ। ସେ ଖାଇବ, ଖାଇ ତ ନାହିଁ, ତାକୁ ଏମିତି ଜୋର ଜବରଦସ୍ତି ଖୁଆଇତେ ପଡ଼େ ସେ ଛୁଆକୁ। ଯଦି ଆପଣଙ୍କୁ ଦରକାର ଏ ରେସିପି, ଲାଉ ମଟରସୁଠି ଯେ ରେସିପି ଯଦି ଦରକାର, ମୋତେ କହିବେ, ତାହେଲେ ସେ ରେସିପି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପକେଇବି, ଆପଣମାନେ ଦେଖିବେ। ଏମିତି ଭାବରେ କି ଦିନ ଯାଏ। ପୁଣି ବୁଧବାର ଦିନ ମୋ ପୁଅକୁ ନେଇକି ଯିବେ, ଆମର ତାର ଡେଟ୍ ଅଛି, ତାର ସିଏମ୍ସିକୁ ଯିବା, ତାକୁ ଦେଖେ, ତାକୁ ଟେଷ୍ଟ କରତେ ପଡ଼ିବ। ଏଠି ଦୁଇ ଭାଇଙ୍କର ମାରପିଟ, ଏତେ ମାରପିଟ ଏମାନଙ୍କର। ବାକି ଭଏସ୍ଟା ମୁଁ ଦେଇପାରିଲିନି, ସେଇଟା ମୁଁ କାଟି ଦେଇଛି, ମୋର ସେଇଟା ଭୁଲ ହେଇଗଲା। ନୂଆ ନୂଆ ଏଡ଼ିଟିଂ କରୁଛି ନା। ଏ ଦୁଇ ଭାଇଙ୍କର ମସ୍ତି ମଜା ଦେଖିନେ ଆପଣଙ୍କ ସବୁ ଦୁଃଖ ଗାଡ଼ ପଳେଇଯିବ। ଦୁଇ ଜଣଙ୍କର ମାରପିଟ ଚାଲିଛି। ସେ କହୁଛି लकड़ी की काठी, काठी का घोड़ा। ଏ ଛୋଟ ଛୁଆଟା, ବଡ଼ ବି ତା ସାଙ୍ଗରେ ଛୋଟିଆ ଛୁଆ ହେଇ ସେ ବି ଖେଳ ଚଲେଇଛି। ଦୁଇ ଜଣଙ୍କ ଟାଇମ୍ ପାସ୍ ଏରକମ ଯାଉଛି। ବହୁତ କିଛି ଅଛି। ଦୁଇ ଭାଇ ଛୋଟିଆ ଘରେ କି ଦୁଇ ଭାଇ ଆଡ଼ଜଷ୍ଟ କରିକି ଅଛନ୍ ଗୋଟେ ଘର ଭିତରେ କି ନା, ବାହାରକୁ ବାହାରି ପାରୁନାହାନ୍ତି, ଏଇ ଜାଗାରେ କି ଅଛନ୍। ତାପରେ ଟିକେ ଅପରିଷ୍କାର ବି ଲାଗୁଛି, ଯାହାନେ ବାହାର ଜାଗା ନା, ପୋଛାପୋଛି କରତେ ପଡ଼ୁଛି ସବୁ ସମୟରେ, ଯେତେ ଅସନା କରୁ, ଯାହା ବି କରୁ। ଆଉ ରାତି ହେନେ ଏ ଘର ଭିତରେ କି ଏତେ ଅସଳା, ଛୋଟିଆ ଛୋଟିଆ ଅସଳା ଖାଲି, ତଥାପି ତାକୁ ବି ସଫା କରତେ ପଡ଼ୁଛି। ଆଉ ଛୋଟିଆ ଛୁଆ ଦେହଟା ବି ଭଲ ନାହିଁ ତାର। ଏମିତି ମଜାମସ୍ତି କଲା ପରେ ତାପରେ ଖରାବେଳେ ରୋଷେଇ ଆରମ୍ଭ ହେଲା। ଭାତ, ଡାଲି, ଭଜା, ଡାଲି ନୁହଁ, ସରି, ଡାଲମା। ତାପରେ ଏସବୁ ଭଜା ଭାଜି ହେଇଛି, ଯାହା ଆପଣମାନେ ଦେଖିପାରୁଥିବେ। ସେଗୁଡ଼ାକ ସବୁ ଆମ ଖରାବେଳେ ଖାଇବା। ଭାତ ବସେଇ ଦେଇଛି, ଭାତଟା ହେଲେ ଏକା ସାଙ୍ଗରେ କି ସମସ୍ତେ ଆମେ ବସିକି ଖାଇବା। ଆଉ ଏମିତି ଗଲା। ତାପରେ ସନ୍ଧ୍ୟାବେଳେ ଆରମ୍ଭ ହେଲା। ଛୁଆ କହିଲା, ମା, ମୁଁ ପିଆଜି ଖାଇମି। ତାକୁ ତ ବାହାର ଜିନିଷ ଦେଇ ହେବନି, ତା ପାଇଁକି ଅଳ୍ପ କି ଛାଣି ଦେଇଥିନି ସେ ଭୁଜା ଆଉ ପିଆଜି, ସେ ଖାଇଲା। ଖାଇ ସାରିଲା ପରେ ଆମେ ଟିକେ ବାହାରକୁ ଯିବା ବୋଲି ଟିକେ ଭାବିଥିଲେ। ତା ବାପା ଗଲେ ସାନ ଭାଇଙ୍କ ସହିତ ଆଉ ତାଙ୍କ ସାନ ଭାଇଙ୍କ ସହିତ ଗୋଟେ ନୂଆ ବଜାର ଅଛି, ବାକି ମୁଁ ଦେଖି ନାହିଁ। ମୁଁ ଗଲେ ନିହାତି ଦେଖିବି ତା ବିଷୟରେ କି ମୁଁ ଶୁଣିଛି ସେଠି ବହୁତ ଦାମ କମ୍, ସୁବିଧା। କିନ୍ତୁ ଏଠି ଯେ ମାର୍କେଟଟା, ଏଠି ମାର୍କେଟ ତା ଅପେକ୍ଷା ଟିକେ 5 ଟଙ୍କା 10 ଟଙ୍କା ଅଧିକା। କିନ୍ତୁ ସେ ନୂଆ ବଜାରରେ ସବୁ ଜିନିଷ ସୁବିଧା ମିଳେ, ଠକେଇର ଶିକାର କେହି ହୁଏନି। ଆଉ ଏଠି 6:30 ପରେ ଯାଇକି ଏଠି ସନ୍ଧ୍ୟା ହୁଏ। ଏଇ ଦେଖୁଥିବେ ବର୍ତ୍ତମାନ ବର୍ତ୍ତମାନ 7ଟା ହେଇଛି, 6:30ରୁ 7 ଭିତରେ କି ଏ ସମୟଟା। ଏଇ ପାର୍କିଂଟା ସକାଳେ ତ ଦେଖିଥିବେ କେତେ ଭର୍ତ୍ତି ଥିଲା, ଏବେ ପୁରା ପାର୍କିଂ ଫାଙ୍କା ହେଲାଣି। ଯିଏ ଯାର ଘରକୁ ସେ ଯାଉଛନ୍। ଏଇ ସନ୍ଧ୍ୟାବେଳେ କି ଆମେ ଛୁଆକୁ ନେଇକି ବାହାରିବାର ଅଛି, ମାର୍କେଟ ଯିବାର ଅଛି। ଚାଲୁନ୍ ଦେଖେଇମି ଏଠିକା ମାର୍କେଟ କିରକମ। ଏଇ ଲୋକାଲ ମାର୍କେଟ, ଆମେ ଯେ ହୋଟେଲରେ କି ଅଛେ ନା, ତା ତଳ ଯେ ମାର୍କେଟଟା ଲମ୍ବା ମାର୍କେଟ, ବହୁତ ବଡ଼ ମାର୍କେଟ। ଆଉ ସେଇ ମାର୍କେଟର ତଳ କିରକମ ଦେଖେଇମି, ପ୍ରାଇସଟା କେତେ ମୁଁ ଦେଖେଇମି। ଆଉ ଯେ ହୋଟେଲ ଯେ ଅଛ, ଆମେ ଯେ ହୋଟେଲରେ ଅଛେ, ସେ ହୋଟେଲରେ ଖାଇବା ବ୍ୟବସ୍ଥା ବି ଅଛି। ଆମେ ଯେ ଲଜ୍ରେ ଅଛେ, ତା ତଳେ କି ଡାହାଣ ପଟ ସାଇଡ଼୍ରେ କି ଜୁସ୍ କରୁଛି, ଅରିଜିନାଲ୍ ଫଳ ନେଇକି ଜୁସ୍ କରୁଛି, ଯେ ପାରିବ ଖାଇପାରିବ। ଆଉ ତା ବାଁ ପଟ ସାଇଡ଼୍ରେ କି ତାଙ୍କରି ଏଇ ଲଜ୍ ବାଲା ତାଙ୍କରି କ୍ୟାଣ୍ଟିନ୍ ଅଛି। ସେଠି ସେମାନେ ଦେଉଛନ୍ତି, ଖାଇବା ପାଇଁ ଦେଉଛନ୍ତି। ସାମ୍ନାରେ କି ଫ୍ରେଶ୍ ଫଳ ଗୁଡ଼ାକ ସବୁ ମିଳିବ। ଏଠି ଯିଏ ଘର ପାଖରୁ କିଛି ଆଣିତେ ପଡ଼ିବନି। ଯଦି ବହିବା ପାଇଁ ଯଦି କିଛି ଯଦି ଅସୁବିଧା ହେଇଥିବ, ଏଠି ଆସିଲେ ସବୁ ମିଳିଯିବ। କ୍ୟାଟରିଂ ପାଇଁକି ତ ସବୁ ତ ମିଳିଯିବ, ଭଡ଼ାରେ ଦେବେ। ଆଉ ବାକି ଯିଏ ଚାହିଁବନି କି ଯେ ଭଡ଼ା ନେବନି, କିଣିକି ରୋଷେଇ କରିବ, ଏଠୁ ବି କିଣିପାରିବ। ଯିଏ ଘରୁ ବି ଆଣିପାରିବ, ସେ ବି ଆରାମସେ ଆଣିପାରିବ। ଆମେ ତ ଘରୁ ସବୁ ଜିନିଷ ନେଇକି ତ ଆସିଥିଲେ, ହାଣ୍ଡି ଆଉ ଯାହା ଯେତିକି ରୋଷେଇବାସ ଲାଗିବ ସଜ ସବୁ ନେଇକି ଆସିଥିଲେ। ଯାହା ପରିବାଟା ଏଠୁ କିଣୁଛେ, ପରିବାଟା, ଫଳଟା, ଫଳ ଏଗୁଡ଼ାକ ସବୁ କିଣୁଛେ। ବାକି ମୋ ବଡ଼ ପୁଅ କହିଲା, ଆମ ଏଇ କୁକୁର ଗୁଡ଼ାକୁ ଦେଖିବାର କାରଣ ହେଲା, ଆମ ବଡ଼ ପୁଅ କହିଲା, ମା ଏଠିକା କୁକୁର ବି ଆମ ସିଆଡ଼କା କୁକୁର ରକମ ଦେଖତେ। ଆଉ ସେଇ ପାଇଁକି ମୁଁ ଦେଖେଇନି ଯେ ଏଇ କୁକୁରଟାକୁ। ଆଉ ଏରକମ ଦୁଇ ପଟ ସାଇଡ଼୍ର ଛୋଟିଆ ଛୁଆକୁ ନେଇକି ଭଲକି ବ୍ଲଗିଂ କରି ହେଉନି, ଡର ବି ଲାଗୁଛି ନା। ଏଇ ଜାଗା ବିଷୟରେ କି ନୂଆ, ପୁଣି ସେମକା ଭାଷା, ଆମ ଭାଷା ପୁରା ଅଲଗା, କିଛି ବୁଝି ହେଉନାହିଁ। ସେ ପାଇଁକି ନା ଭେଣ୍ଟିକି ମୁଁ ଏକୁ ସମ୍ଭାଳତେ ପଡ଼ୁଛି, ମୋବାଇଲକୁ ସମ୍ଭାଳତେ ପଡ଼ୁଛି, ଛୁଆକୁ ସମ୍ଭାଳତେ ପଡ଼ୁଛି। ତଥାପି ଦେଖିବା ପାଇଁକି ଟିକେ ଆଶା। ଆଉ ଆମ ଚନ୍ଦନେଶ୍ୱରର କମ୍ ରେଟ୍ ଏଠି ବେଶୀ, ଆମ ଚନ୍ଦନେଶ୍ୱର ବରଂ ରେଟ୍ କମ୍। ଗୋଟେ ବ୍ୟାଗ୍ ମୁଁ ବୁଝିନି, ସେ ବ୍ୟାଗ୍ ଆମ ସେଠି 100 ଟଙ୍କା, ଏଠି କହୁଛି 250 ଟଙ୍କା। ବାକି ସବୁ ତ ମୁଁ କିଛି ବୁଝି ନାହିଁ, କିଛି କିଛି ମୁଁ ବୁଝିମି, କିଛି କିଛି ସମସ୍ତଙ୍କୁ ମୁଁ ଜଣେଇମି ଯେ ଦୂରୁ ପାହାଡ଼ ସବୁ ସମୟରେ କି ସୁନ୍ଦର। ଏରକମ ରାସ୍ତା ଯାଇତେ ଯାଇତେ ଗୋଟେ ଝିଅକୁ ଏଠି ଦେଖେଇମି, ଛୋଟିଆ ଝିଅକୁ ଯିଏକି ବେଲୁନ୍ ବିକୁଥିଲା। ପାଖାପାଖି 8 ବର୍ଷ, 8 ବର୍ଷ ହେବ ପାଖାପାଖି। ତା ଭାଇ ଭଉଣୀ କେତେ ସୁନ୍ଦର ଦେଖନ୍ତୁ। ସେ ଛୋଟିଆ ଝିଅ ପେଟ ମାଇକି ସେ କାମ ସେ କରୁଛି, ବେଲୁନ୍ କହୁଛି, ଦିଦି ଆଉ ଆଉ ଅଧିକା ନେଇନି, ଆଉ ଅଧିକା ନେଇନି। ଆଉ ମୁଁ ବି ଆଣିନି, 50 ଟଙ୍କାର ବେଲୁନ୍ ଆଣି ଛୁଆଟାକୁ ଦେଖିକି ବେଲୁନ୍ଟା ଦେଖ ଦୁଃଖ ଲାଗିଲା ଛୁଆଟାକୁ ଦେଖତେ। ତା ପାଖରୁ 50 ଟଙ୍କାର ଆଉ ସେ ଅଧିକା ନେଇତେ କହିଲା। ମୁଁ ହଁ ମୁଁ ନେମି, ବାକି ଏତିକି ମୁଁ ନେଇନିଏ, ତାପରେ ମୁଁ ଆସିନେ ନିହାତି ନେମି। ତାପରେ ଏରକମ ଛୁଆ ହଇରାଣ ହରକତ କଲା, ଆଇସ୍କ୍ରିମ୍ ଖାଇବ, ତାକୁ ଦେଇତେ ଇଚ୍ଛା ନାହିଁ, ତଥାପି ଆଇସ୍କ୍ରିମ୍ ତାକୁ ନେଇକି ଆସିତେ ହେଲା। ଆଇସ୍କ୍ରିମ୍ ନେଇକି ଆଇନେ ବି କିସ ହେଲା, ଖାଇତେ ଦେଲା, ତାକୁ ଥଣ୍ଡା ଲାଗିଗଲା। ଆଉ ଯିବା ଆସିବା ଖାଇବା ତ ଠିକ୍ ହେଉନାହିଁ, ଅଲଗା ୱେଦରକୁ ଆସିଛି ନା। ଆଉ ରାତିକା ପାଇଁକି ଆସିକି ଏଠି ପ୍ରୋଗ୍ରାମ୍ କରିନି, ତା ବାପା ବି ଟିକେ ସାହାଯ୍ୟ କଲେ। ଅଟା ଅଟା ଗୋଳେଇ ନିଜେ ରୁଟି ହେଲା, ସମସ୍ତେ ଆମେ ଖାଇଲେ। ରୁଟି ବି କରିନାହିଁ ମୁଁ ଆଜି, ଆଜି ମୁଁ ତାଙ୍କ ସମସ୍ତଙ୍କ ପାଇଁକି ପରଟା କରିଦେଇଛି। ଆଉ ପରଟା ଆଉ ସକାଳେ ଯେଉଁ ତରକାରୀ ବେଶୀ ହେଇଥିଲା, ସେଥିରେ କି କିଛି ବୁଟ ଡାଲି ଆଉ ସୋୟାବିନ୍ ପକାଇ ଦେଇକି ଗୋଟେ ତରକାରୀ ଗୋଟେ କଲି। ଆଉ ଏକା ସାଙ୍ଗରେ କି ବହୁତ ବହୁତ ଖୁସି ଲାଗୁଛି, ରୋଷେଇ କରି ଖାଇତେ ଖୁସି ଲାଗୁଛି। ବାହାର ଖାଇବାଟା ନା କେତେ ଖାଇବ ବାହାର ଖାଇବା, ତାର ଏଠି ଭରସା ନାହିଁ। ଏଠି ସବୁ ଦୋକାନରେ କି ଖୁଲମ ଖୋଲା ଯେଉଁଗୁଡ଼ାକ ଆମେ ଖାଇନି, ସେଇଗୁଡ଼ାକ ସେମାନେ ପୋଷ୍ଟରରେ କି ଲେଖିଛନ୍ତି ଖାଇବା। ଆଉ ଯିଏ ଯିଏ ଦେଶ ଯିଏ ଖାଦ୍ୟ ଖାଏ, ତଥାପି ଆମକୁ ଟିକେ ଭଲ ଲାଗୁନି ସେସବୁ ଖାଇବା ଖାଇବା ପାଇଁ। ତାପରେ ଏଠି ବାବୁ ଥାଳି ମାଜୁଛନ୍। ମୁଁ ପଚାରିନି ଯେ ଥାଳି ମାଜୁଛ ନା? ହଁ, ଥାଳି ମାଜୁଛି। ସଫା ବହୁତ ବହୁତ ସାହାଯ୍ୟ କରନ୍ତି। ଏଇ ଥାଳି ମାଜୁଛନ୍ତି, କେତେବେଳେ କ'ଣ ଭାଜି ଦିଅନ୍ତି, ରୁଟି ବି ଭାଜି ଦିଅନ୍ତି, ତରକାରୀ ବି କେତେବେଳେ ରାନ୍ଧି ଦିଅନ୍ତି। ସଫାସଫି ବି ବହୁତ ବହୁତ ସାହାଯ୍ୟ କରନ୍ତି। ଆଉ ଛୋଟିଆ ଛୁଆକୁ ନେଇକି ସାହାଯ୍ୟ କରିବା। ତାପରେ ସମସ୍ତେ ଆଇଲେ, ସମସ୍ତେ ଆମେ ସମସ୍ତେ ମିଶିକି ସବୁ ଖାଇଦେଲେ। ଖାଇସାରିକି ତାପରେ ଏମିତି